ভার্গব বড় ঘৃণ তেণে কৃষ্ণ চলি গলে। যেতেবেলে শিশু পাল শুনি দেলা বহন না। এই সময় রাজা কইলে পূজা করিবে আজ্ঞা হয়েছি কোন যেতলে সবারি ভিতরে বসিলে সখী মানে চালিলে বরযাত্রী আজ্ঞা দন্তবক্র পৌন্দ্রক জরাসন্ধ ইয়ে আজ্ঞা যাইছতি বরযাত্রী ইয়ে মানে ভাবিলে যাদব বল নেই কৃষ্ণ আসিছি ইয়ে চণ্ডী মন্দির ফেরিয়া বাট যে নেই যায় আরে আমি কোন করুথিয়া কোন করিবা কোন করিবা সমস্তে সাঙ্গরে চালিলে বড় বড় যাত্রী আজ্ঞা চালিলে চণ্ডী মন্দির ভিতরে প্রবেশ আজি পুরধান সিংহর ঘর নিকি ইয়ে শৃগাল আসিছি নব বিলুয়া ইয়ে কথা না বিলুয়া তু কেবে সহি পারিবু না তু কেবে বুঝি পারিবু মা কথা চণ্ডীক পাদরে মুদিয়া মারি প্রাসাদ মন্দির উদরু ভিতরু বাহুড়া বিজয় করতে যেতবে বাহুড়া বিজয় করি রুক্মিণী ঠিয়া হলে কাহাতি কৃষ্ণ কাহাতি দ্বারকা ঠাকুর ইয়ে গলে কুয়ারে কিন্তু আজ্ঞা ঘটনা হয়েছি কোন কৃষ্ণ ভাবিলে দন্তবক্র পৌন্দ্রক জরাসন্ধ এগুলা বড় বড় যাত্রীরে আসছন্তি এগুলা অছন্তি সমস্তে আরে নেবি কেমিতি কেমিতি নেবি মতে কিছি মায়া সৃষ্টি করিবা সেতবেলে আজ্ঞা রুক্মিণী দন্তবক্র পন্দ্রক জরাসন্ধ ভাবিলে
ବୋଲେ ଶିଶୁପାଳ ପାଇଁ କେମିତି ଗୋଟେ କନ୍ୟା ହେଲା? ଦେଖି ହେଲାନି, କିଛି ନାହିଁ, ଟିକେ ଦେଖି ହେଲା ନାହିଁ। ଲକ୍ଷ୍ୟ ଏମାନଙ୍କର ଆମେ ଦେଖିବା, ରୁକ୍ମିଣୀଙ୍କର ଲକ୍ଷ୍ୟ ଭୁବିଶସ୍ତ୍ରାଣି ଗତ୍ୱ ବୀରତ୍ୱ ଦୁର୍ମଦା। ରୁକ୍ମିଣୀ ଭୀକ୍ଷଣ ବ୍ୟକ୍ତା, ମା ମାନେ ଝିଅ ମାନେ, ରୁକ୍ମିଣୀଙ୍କର ମୁହଁକୁ ଯେତେବେଳେ ଦେଖିଦେଲେ ଦନ୍ତ ବକ୍ର କନ୍ଦୁର କଠରା ସନ୍ଦ, ହସ୍ତରୁ ଅସ୍ତ୍ର ଖସି ପଡ଼ିଲା, ସମସ୍ତେ ଭୂମିରେ ପଡ଼ିଗଲେ। ଏଇ ସମୟରେ କୃଷ୍ଣ ଦେଖାଦେଲେ, ରୁକ୍ମିଣୀ ହସ୍ତକୁ ବଢ଼େଇଦେଲେ। ଠାକୁର କଣ କଲେ? ଏଇଠି ଆସି ଧରିଲେ ରୁକ୍ମିଣୀ, ନେଇ ରଥ ଉପରେ ନେଇ ଇଏ ନେଇ ବସେଇ ଦେଲେ, ରଥରେ ନେଇ ବସେଇ ଦେଲେ, ହରି ହରି ନେଲେ, ହରି ହରି ନେଲେ, ହରି ହରି ନେଲେ, ରତ୍ନ କଟକ ଶୋଭିନୀ, ରତ୍ନ କଙ୍କଣ ଶୋଭିନୀ ରୁକ୍ମିଣୀ ହସ୍ତ ଟେକିଦେଲେ ତାକୁ ଧରି ନେଇ ଅଙ୍କ ବିହାରୀ କୃଷ୍ଣ ତାଙ୍କ ଅଙ୍କରେ ବସିଲେ। ଯଦୁମଣିଙ୍କର ଲେଖା ସଖୀ ମାନେ କହିଲେ ହରି ହରି ନେଲେ, ହରି ହରି ନେଲେ, ହରି ହରି ନେଲେ, ହରି ହରି ନେଲେ, ଦନ୍ତବକ୍ର ପନ୍ଦ୍ର କଜରା ସନ୍ଧ ଉଠିଲେ। ବୋଲାରେ କଣ ହେଲା? ହରି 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 ନେଲେ, ହରି ହରି ନେଲେ, ହରି ହରି ନେଲେ, ହରି ହରି ନେଲେ, ହରିଣୀ ନେତ୍ରାକୁ, ହରିଣୀ ନେତ୍ରା ମୃଗ ନେତ୍ରୀ ରୁକ୍ମିଣୀ କି ହରି ହରି ନେଲେ, କୃଷ୍ଣ ହରି ନେଲେ, ଶୁଣିଦେଲା କିଏ? ଇଏ ଶିଶୁପାଳ ଶୁଣିଦେଲା, ରାଗରେ ଉଠିଲା, ଲେଖିଲେ ଆଠ ବର ରାଜା ଗତା ପ୍ରାଣ ସମା ପ୍ରାଣ ସମା ପ୍ରିୟା ରୁକ୍ମିଣୀ ହରଣ କମେ ଗତ କମେ ଗତ ରୁକ୍ମିଣୀ ହରଣ କରି କୁଆଡ଼େ ଗଲା? ସେ ଅଦ୍ୟ ହଙ୍ଗିତି ଭଲ ପୁଆ ହାବୁଲରେ ଆଜି ଆଜି ତାକୁ ହାଣିବି, ବିଷ ପରି ଲାଗିଲା, ଛିଣ୍ଡାଇ ଦେଲା ଫୁଲମାଳ, ଛିଙ୍କି ଦେଲା ମକୁଟ, ଆଜି କୁଆଡେ ସାର୍ଟଟାକୁ ଚିରି ଦିଅ। ହେ ଇଏ ଦରା ବାହାରିଲା କିଏ? ଜରାସନ୍ଧ ବୋଲା କ୍ଷୀରେ। ଆଉ ଗୋଟା ଶ୍ଳୋକ ଲେଖନ୍ତୁ, ବିଘୁରୁ ନୟନ ନୂତନ ସୂର୍ଯ୍ୟ ସମ୍ମିବେ, ଜରାସନ୍ଧ ଉପେନ୍ଦ୍ର ମାଖିବ, ଅଭୌରଥେ ସ୍ଫୁର୍ଯଥୁ ମନ୍ଦ୍ର ୟୋଧତ। କରେଣ ହସ୍ତେନ ସ୍ମଶ୍ରୁ ଦାଢି ଆମୃଷନ ବାଳ ଦାଢିରେ କାହିଁ ହାତ ମାରିଲା? ଦାଢିରେ କାହିଁକି ମଧୁ ଆଜ୍ଞା, ଆରେ ଜାଣିଥିବୁ ଯୋଉ ବାବୁ ନିଶ ରଖିଛୁ, କୌଣସି କାରଣରୁ ରାଗିଲେ ତାଙ୍କ ନିଶରେ ଯିବା ହାତ ପଡ଼ିଲା ତୋ ରାଗକୁ, ଆଉ ତାଙ୍କ ରାଗ ଘର ସୁଇଛି। ଆରେ ଯୋଉ ବାବୁ ଦାଢି ରଖିଥିବେ, ଦାଢିଆ ସିଏ ଯିବେ ଦାଢିରେ ହାତ ମାରିଲା ତାଙ୍କ ରାଗକୁ ଆଉ ପଳେଇବେ। ଆ ବ୍ରାହ୍ମଣ ଯେବେ ଚୈତନ ଚୁଟିରେ କୁଆ ହାତ ମାରିଲେ କେଶ ଉଠୁ ଯାଉ ସିଆଡେ ଦିଲ୍ଲୀ ପର୍ଯ୍ୟନ୍ତ ଯାଉ ଝଡ଼େ ଯାଉଛି, ଦାଢି କି ହାତ ମାରିଲା ନେତ୍ର ଘୂର୍ଣ୍ଣାଏ ମାନେ ହେଇଗଲା, ତାର ଇଏ ଛୁଟିଲା ଫାଗରେ ବୋଲାରେ କୁଆଡ଼େ ଯାଉଛି। ଆଉ ଗୋଟେ ଶ୍ଳୋକ ଲେଖନ୍ତୁ, ଆଠ ରାଜା ଲେଖିଲେ, ବୃଷା ବିହତ୍ୟା କୌଶଙ୍ଗ ସତୀବ୍ରତ ଭ୍ରଞ୍ଜବନାନ୍ତକ ଛୋ ଦୁଷ୍ଟନା।
ଶଙ୍କରାଙ୍ଗନା ଗୋପାଙ୍ଗନା ମାନଙ୍କର ସତୀତ୍ୱ ହରଣ କଲୁ କଂସକୁ ବଦ୍ଧ କଲୁ ମୋ ଝିଅ ଯୋଡ଼ାକ କାନ୍ଦୁଛି ମୋ ଝିଅ ବିଧବା ହେଲା ଶିକ୍ଷଣରେ ତିଷ୍ଠ ନହିଁ ସିଂହ ମୁଖେ କୁଆଡେ ଯାଉଛୁ ଠିଆ ହୁଅ ସେଠି ପୌରୁଷ ପଣି ଆଖରେ ଚୋରର ଅଛି ଦେଖୁଛୁ ନାହିଁ ଦେଖୁଛୁ ନା ଇଏ ନଖକୁ କଳୁଷିତ କରିବି ସାଧାର ମାରିବି ଏଇ ସମୟରେ କଣ କଲେ ଇଏ ଉଠିଲା ମାରିଲା ଝୁଦିହୋଷ ରଥ ଉପରେ ବସିଲା କି ଇଏ ଯାଇ ରୁକୁମ ସେ କହିଲା ରେ ଶିଶିର ବସନ୍ତ ଗ୍ରୀଷ୍ମ ଶିବଙ୍କର ବେକକୁ ମୋଇ ଦେଇପାରେ ପତେଇଲେ ଯଜ୍ଞରେ ଛାଗ ବୋଲି ଦେଲା ପରି ଦିଅନ୍ତୁ ମୁଁ ଅପବିତ୍ର ଭାବିଲେ ତମେ ପବିତ୍ର ତମ ପବିତ୍ର ବନ୍ତକୁ ମୁଁ ଯେଉଁ ଅପବିତ୍ର ପକେଇଲେ ତା ଚୁଟି ନିଶକୁ କାଟି ନିବଧ୍ୟୋତ୍ତର ବାସ ସାର ନିଜ ଉତ୍ତରୀୟରେ ନନ୍ଦିଘୋଷ ରଥ ସ୍ତମ୍ଭରେ ଆଜ୍ଞା ଇଏ ବାନ୍ଧିଦେଲେ ସଜ୍ଜନ ଏଇ ସମୟରେ ବଳରାମ ଇଏ ଯୁଦ୍ଧ କରୁଥିଲେ ଯାଦବ ବଳ ନେଇ ଇଏ ଜୟଯୁଗୁତ ହେଇ ଫେରିଲେ ଲାଞ୍ଜ କଟା ଶୃଗାଳ ପରି ଶିଶୁପାଳ ଫେରିଲା ବଳରାମ ଆସି ଦେଖନ୍ତି ଆରେ ତୁ କଣ କରିବାକୁ ଯାଉଛୁ ଇଏ ଗୁରୁଦଣ୍ଡ ମୁସନ୍ତି ପଣ୍ଡିତ ନହି ବନ୍ଧୁ ରପି ଦୋଷକାର ଏଇଟା ଗୁରୁଦଣ୍ଡ ହେଇଗଲା ଆମର ଶଳାକୁଣିଆ ତାକୁ ବାନ୍ଧିଛୁ ତାକୁ ଛାଡି ଦିଅ ଗୁରୁଦଣ୍ଡ ହେଇଗଲା ଛାଡି ଦିଅ ଛାଡି ଦିଅ ତାକୁ ଆଜ୍ଞା ଫିଟେଇ ଦେଲେ ଗୋଟିଏ କଥା ଆଜ୍ଞା ମୁଁ ଏଇଠି କହିବ କହ ସାହୁ ବାବୁ ଯଦିଓ ସମାଲୋଚନା କରିବ ରୁକ୍ମିଣୀ ପରିଣ କାବ୍ୟ ଉପରେ ମୁଁ ଆଗରୁ କହିଛି ଯଦୁମଣିଙ୍କର ପ୍ରତ୍ୟେକ ପଦ ଅମୂଲ୍ୟ ମୂଲ୍ୟାୟନ କରାଯାଇପାରିବ ନାହିଁ ମୋର ଯେତିକି ପଦ ଦରକାର ମୁଁ ନେଇଛି ଆନୁଷଙ୍ଗିକ ଭାବରେ କହିବ ନାହିଁ ଆସି ଏପଦ ଛାଡ଼ିଲା ସେ ପଦ ତମେ ଜାଣିକିରି ଛାଡ଼ିଛି ମୋର ଯେତିକି ଦରକାର ମାନଦଣ୍ଡ ବହିର ଆଠ ରାଜା ବିଶ୍ୱନାଥ ବ୍ରହ୍ମ ସେଆଡ଼େ ମୁଁ କାହିଁକି ଯିବି ନାଇଁ ଆଉ ଗୋଟିଏ କଥା କଣ ଯାହା ହେଲେ କ୍ଷତ୍ରିୟ କନ୍ୟା ରୁକ୍ମିଣୀ କ୍ଷତ୍ରିୟ ହେଲେ କୃଷ୍ଣ ଜଣେ ବ୍ରାହ୍ମଣ କାହାର ଆଜ୍ଞା ପତ୍ରବାହକ ହବା ଉଚିତ ଜଣେ ବ୍ରାହ୍ମଣ କାହାର ପତ୍ରବାହକ ହବା ଆଜ୍ଞା ଉଚିତ ନୁହେଁ ସାହୁ ବାବୁ ସେ କେମିତି ପଠେଇଲେ ଇଏ ଜଣେ ବ୍ରାହ୍ମଣ ଜଣେ
ये पत्रवाहक हेले केमिति अरे कोन नियम रे कोन नियम आठ राजा विश्वनाथ वर्मण अच्छा ना रे सिना भणिता हां किंतु काव्य जोड़िए लिखिले भुवनेश्वर रथ जोड़िए कोन गोटिए रुक्मिणी परिणय काव्य आ गोटिए गोटिए लक्ष्मण परिणय हां हां तेनु जणे कवि कर लेखा हां तमे कहिबो ने इठु माघ प्रथमे गोटिए बाहा हेले अष्टपात वंशी आहुरी सातटा बाहा ये माघ काव्य जाय केते बाटरे जानी थिबो बोले लक्ष्मण परिणय गाइबो तम बाटरे आमे जीवो से दिन त जाय ना जो काय कहबे पसरा ओते भंडई दला रंग पसरा ओते भंडई दला रंग पसरा ओते भंडई ठीक टाइम दल आसंगी एगार एक मिनिट जा षड़ी चाहे नियम हरि बोला हुला हुली कर ताली हेबा ओते भंडई देला रंग पसरा मीरा दरबार बाजी उछली परिब ओते भंडई देला रंग पसरा कथा करले श्रवण जई देला रंग पसरा हरि बोला कर ताली हेबा रे जान ओते भंडई देला रंग पसरा आज्ञा उच्च करी आहा उच्च कर कोलाम धरी सुमने त्रिवेदा कुसुम अधिक पाला देखिबा पाई आमो चैनल सब्सक्राइब करंतु।